ଝାରସୁଗୁଡ଼ାରେ ନବଦାସ ହତ୍ୟାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ଆକ୍ରମଣ ଅପଚାରରେ ନବଦାସଙ୍କୁ କେଉଁ କଳା ପାହାଡ଼ ମାରିଲା ମନମୋହନଙ୍କ କଟାକ୍ଷ ଯଦି ପାରୁନାହାନ୍ତି ଗାଦି ଛାଡ଼ନ୍ତୁ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଚର୍ଚ୍ଚା ଚାକିରି ଲୋଭ ଦେଖାଇ କୋଟିଏ ଟଙ୍କାର ଠକେଇ ପୁରୀ କୃଷ୍ଣ ପ୍ରସାଦରୁ ଅଭିଯୁକ୍ତ ମନୋଜ ମାଝୀକୁ ଗିରଫ କରିଛି ଏସ୍ଟିଏଫ୍ କ୍ରାଇମ୍ବ୍ରାଞ୍ଚ ସ୍ପେଶାଲ ବ୍ରାଞ୍ଚ ଅଧିକାର ପରିଚୟ ଦେଇ ମାଗୁଥିଲା ଟଙ୍କା ବାଲେଶ୍ୱର ବସ୍ତା ଅଞ୍ଚଳରେ ଶୈତାନ କମିର ଜଘନ୍ୟ କାଣ୍ଡ ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ବସ୍ତାରେ ପୁରାଇଥିଲା ଅଭିଯୁକ୍ତ ପୁଲିସର ତନାଘନା ଶାଶୁଘର ଲୋକେ ଫେରାର ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ରେଜଲ୍ଟ ସୂଚନା ଦେଲେ ସ୍କୁଲ୍ ଓ ଗଣଶିକ୍ଷା ମନ୍ତ୍ରୀ ଶେଷ ସପ୍ତାହରେ ଆସିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ କୋରାପୁଟ ଜୟପୁର ସହରରେ ଭାଲୁ ଆତଙ୍କ ରେଳ ଷ୍ଟେସନ୍ ଓ ଏୟାରପୋର୍ଟ ଅଞ୍ଚଳରେ ଉପଦ୍ରବ କରୁଛନ୍ତି ଭାଲୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସତର୍କତା କରାଇଲା ବନ ବିଭାଗ ହିଂସାଗ୍ରସ୍ତ ମଣିପୁର ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଖାଣିଲେ ଦୁର୍ଦ୍ଦଶାର କଥା ସେପଟେ ଧୀରେ ଧୀରେ ସୁଧୁରୁଛି ମଣିପୁର ସ୍ଥିତି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାରେ ସାଂଘାତିକ ତ୍ରୁଟି ଯଶୀପୁର ହେଲିପ୍ୟାଡ୍ରେ ଏକ ହେଲିକପ୍ଟର ସହିତ ଫଟୋ ଉଠାଇ ଫେସ୍ବୁକ୍ରେ ଛାଡ଼ିଛନ୍ତି ଫାର୍ମାସିଷ୍ଟ କେମିତି ଭାଙ୍ଗିଲେ ସୁରକ୍ଷା ବଳୟ ତାକୁ ନେଇ ପ୍ରଶ୍ନ ଏବଂ ଭୁବନେଶ୍ୱର କପିଳେଶ୍ୱର ମନ୍ଦିରକୁ ମିଳିଲା ଜାତୀୟ ଐତିହ୍ୟ ମାନ୍ୟତା କୌଣସି ପ୍ରସଙ୍ଗରେ ଆପତ୍ତି ଅଭିଯୋଗ ଥିଲେ ଜଣାଇବାକୁ ଦୁଇ ମାସର ମହଲତ ଦେଲେ ସରକାର